ଗଞ୍ଜାମ ଜିଲ୍ଲା ବେଗୁନାପଡ଼ା ବ୍ଲକରେ ସୋମବାର ଦିନ ବିଜେଡି ଯୁବ ଏବଂ ଛାତ୍ର ସଦସ୍ୟଙ୍କର କାର୍ଯ୍ୟକାରିଣୀ ବୈଠକ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କ ସଭାପତିତ୍ୱରେ ବ୍ଲକ ସମ୍ମୁଖରେ ଥିବା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଆସ୍କା ସାଂସଦ ପ୍ରମଳା ବିଶୋଇ, କବିସୂଚନଙ୍କର ବିଧାୟକ ଲତିକା ପ୍ରଧାନ, ଜିଲ୍ଲା ବିଜେଡି ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ଉପସଭାପତି ଲିଙ୍ଗରାଜ ମହାପାତ୍ର, ଜିଲ୍ଲା ମହିଳା ସଭାପତି ସଂଘମିତ୍ରା ଦଳାଇ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁ, ବ୍ଲକ ଯୁବ ସଭାପତି ସତୀଶ କୁମାର ତାରିଣୀ, ଡିଜିଟାଲ ସମ୍ପାଦକ ଶିବରା ମାଝି, ଛାତ୍ର ଡିଜିଟାଲ ସମ୍ପାଦକ ଚରଣ ପଣ୍ଡା ଯୋଗଦେଇ ବିଜୁ ଜନତା ଦଳର ଆଭିମୁଖ୍ୟ, ସଂଗଠନ ଆଗାମୀ ନିର୍ବାଚନରେ ଯୁବ ଏବଂ ଛାତ୍ରର ଭୂମିକା ବିଷୟରେ ଆଲୋଚନା କରିବା ସହ ଯୁବ ଏବଂ ଛାତ୍ର ରାଜନୀତିରେ ସାମିଲ ହେଲେ ଉତ୍ତମ ସରକାର ଏବଂ ଯୋଜନାର ସଫଳ ରୂପାୟନ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ସଂଗଠନକୁ ମଜବୁତ କରିବା ପାଇଁ କେତେକ ସଦସ୍ୟ ନିଜର ମତାମତ ପ୍ରଦାନ କରିଥିଲେ। ଏଥିରେ ବିଜେଡି ଯୁବ ଏବଂ ଛାତ୍ରର ସମସ୍ତ ସଦସ୍ୟ, ପଞ୍ଚାୟତ ପ୍ରତିନିଧି ଏବଂ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଶେଷରେ ଫାଶୀ ସରପଞ୍ଚ ନବୀନ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।